ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଚତୁର୍ଦ୍ଧାମୂର୍ତ୍ତି ଅଣସର ପିଣ୍ଡିରେ ବିଜେ କରିଛନ୍ତି। ଏହି ସମୟରେ ଶ୍ରୀଜୀଉଙ୍କ ବଦଳରେ ପଟିଦିଅଁ ପୂଜା ପାଉଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ଅନନ୍ତ ଶ୍ରୀ ନାରାୟଣ, ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ରୂପରେ ଅନନ୍ତ ବାସୁଦେବ ଓ ଦେବୀ ସୁଭଦ୍ରାଙ୍କ ରୂପରେ ମା ଭୁବନେଶ୍ୱରୀ ପୂଜା ପାଉଛନ୍ତି। ତେବେ ଦାରୁ ଦେବତାମାନେ ରତ୍ନ ସିଂହାସନରେ ଯେଉଁ ରୂପରେ ପୂଜା ପାଆନ୍ତି, ପଟ୍ଟଚିତ୍ରଗୁଡ଼ିକ ସେହି ଆକୃତିର ନୁହେଁ। କାଷ୍ଠ ନିର୍ମିତ ସୁଦୃଶ୍ୟ ଆସନରେ ବସିଥିବା ପରି ଅଙ୍କିତ ହୋଇଥିବା ଚିତ୍ରରେ ସମସ୍ତ ଦିଅଁ ହାତ ଓ ଦୁଇ ପଦ ବିଶିଷ୍ଟ ହୋଇଥିବା ପଦ୍ମାସନରେ ବସିଥାନ୍ତି। ପ୍ରଭୁ ବଳଭଦ୍ରଙ୍କ କଳେବର ଶ୍ୱେତବର୍ଣ୍ଣରେ ଚିତ୍ରିତ ହୋଇଥାଏ। ଚତୁଃହସ୍ତରେ ଶଙ୍ଖ, ଚକ୍ର, ଗଦା ଓ ହଳ ଧରିଥାନ୍ତି। ହରିଦ୍ର ବର୍ଣ୍ଣା ସୁଭଦ୍ରା ଦୁଇ ହସ୍ତରେ ପଦ୍ମ ଧରିଥାନ୍ତି ଓ ନିମ୍ନ ହସ୍ତ ଦୁଇଟି ଥାଏ ବରଦା ମୁଦ୍ରାରେ। କଳା ରଙ୍ଗରେ ଚିତ୍ରିତ ମହାପ୍ରଭୁ ଜଗନ୍ନାଥଙ୍କ ଚାରି ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧରିଥାନ୍ତି। ସମସ୍ତ ଦେବତାଙ୍କ ପୃଷ୍ଠପଟ ଗାଢ଼ ନାଲି ରଙ୍ଗରେ ହୋଇଥାଏ। ଅଣସର ପଟି ତିନୋଟିକୁ ବଂଶାନୁକ୍ରମିକ କେତେକ ଚିତ୍ରକର ଖୁବ୍ ନିଷ୍ଠାରେ ପ୍ରସ୍ତୁତ କରିଥାନ୍ତି। ପାରମ୍ପରିକ ଦ୍ରବ୍ୟ ଦ୍ୱାରା ଚିତ୍ର ପାଇଁ ଧଳା ରଙ୍ଗ ଶଙ୍କରୁ ପ୍ରସ୍ତୁତ ହୋଇଥିବା ବେଳେ କଳା ରଙ୍ଗ ନିମନ୍ତ ପୋଲାଙ୍ଗ ଦୀପର କଳା, ହିଙ୍ଗୁଳରୁ ନାଲି ଓ ହରିତାଳରୁ ହଳଦିଆ ଓ ଖଣ୍ଡ ନୀଳରୁ ନୀଳ ରଙ୍ଗ ପ୍ରସ୍ତୁତ ହୋଇଥାଏ। ଅଣସର ଘରେ ଠାକୁରମାନଙ୍କୁ ପଣା ଓ ଚକଟା ଭୋଗ ଇତ୍ୟାଦି କରାଯାଉଥିବା ବେଳେ ପଟିଦିଅଁଙ୍କୁ ଅନ୍ନ ଭୋଗ କରାଯାଇଥାଏ। ବର୍ତ୍ତମାନ ଅଣସରର ଗୁପ୍ତ ନୀତି ପରେ ମହାପ୍ରଭୁ ନବ ଯୌବନ ବେଶ ସହ ଶ୍ରୀ ଗୁଣ୍ଡିଚା ଯାତରେ ବାହାରକୁ ବାହାରିବେ ଚତୁର୍ଦ୍ଧା ମୂରତି। ଆଉ ଗୁଣ୍ଡିଚା ଯାତରେ ହେବ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ। ମହାପ୍ରଭୁ ଯେତେବେଳେ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଅଣସର ଘରକୁ ଚାଲିଗଲେ, ଅଣସର ପରଦିନଟା ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନଠାରୁ ପଟିଦିଅଁଙ୍କର ପୂଜା ଆରମ୍ଭ ହେଲା। ଆଉ ଦେହ ଦିଅଁଙ୍କର ଦେହ ଅସୁସ୍ଥ ହେବାରୁ ସେ ଅଣସର ଘରେ ଅଛନ୍ତି ଏବଂ ପଟିଦିଅଁ ଅର୍ଥାତ୍ ଆମର ଅନନ୍ତ ବାସୁଦେବ, ଭୁବନେଶ୍ୱରୀ ଓ ଅନନ୍ତ ନାରାୟଣ ବା ନୀଳମାଧବ ଏଠି ପଟିଦିଅଁ ରୂପେ ପୂଜା ପାଉଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।